ପ୍ରଶ୍ନ 1 ପ୍ରଥମ ଓଡ଼ିଆ ମହିଳା ପତ୍ରିକାର ନାମ କ'ଣ? ଉତ୍ତର ହେଲା ଆଶା। ପ୍ରଶ୍ନ 2 ପ୍ରଥମ ଓଡ଼ିଆ କାବ୍ୟର ନାମ କ'ଣ? ଉତ୍ତର ହେଲା ମହାଭାରତ। ପ୍ରଶ୍ନ 3 ପ୍ରଥମ ଓଡ଼ିଆ ଉପନ୍ୟାସର ନାମ କ'ଣ? ଉତ୍ତର ହେଲା ପଦ୍ମମାଳୀ। ପ୍ରଶ୍ନ 4 ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ଉତ୍ତର ହେଲା ବାବାଜୀ। ପ୍ରଶ୍ନ 5 ପ୍ରଥମ ଆକାଶବାଣୀ କେନ୍ଦ୍ରର ନାମ କ'ଣ? ଉତ୍ତର ହେଲା କଟକ ଆକାଶବାଣୀ। ପ୍ରଶ୍ନ 6 ଓଡ଼ିଶାର ପ୍ରଥମ ମହାବିଦ୍ୟାଳୟର ନାମ କ'ଣ? ଉତ୍ତର ହେଲା ରେଭେନ୍ସା କଲେଜ କଟକ। ପ୍ରଶ୍ନ 7 ପ୍ରଥମ ଓଡ଼ିଆ ଗାଳ୍ପିକର ନାମ କ'ଣ? ଉତ୍ତର ହେଲା ଫକୀରମୋହନ ସେନାପତି। ପ୍ରଶ୍ନ 8 ପ୍ରଥମ ଓଡ଼ିଆ ନାଟ୍ୟକାରର ନାମ କ'ଣ? ଉତ୍ତର ହେଲା ଜଗମୋହନ ଲାଲା। ପ୍ରଶ୍ନ 9 ଓଡ଼ିଶାର ବୃହତ୍ତମ ମଠର ନାମ କ'ଣ? ଉତ୍ତର ହେଲା ଏମାର ମଠ। ପ୍ରଶ୍ନ 10 ଓଡ଼ିଶାର ବୃହତ୍ତମ ବନ୍ଦରର ନାମ କ'ଣ? ଉତ୍ତର ହେଲା ପାରାଦୀପ ବନ୍ଦର। ପ୍ରଶ୍ନ 11 ଓଡ଼ିଶାର ବୃହତ୍ତମ ଚିଡ଼ିଆଖାନାର ନାମ କ'ଣ? ଉତ୍ତର ହେଲା ନନ୍ଦନକାନନ। ପ୍ରଶ୍ନ 12 ଓଡ଼ିଶାର ଉଚ୍ଚତମ ମନ୍ଦିରର ନାମ କ'ଣ? ଉତ୍ତର ହେଲା ଲିଙ୍ଗରାଜ ମନ୍ଦିର। ପ୍ରଶ୍ନ 13 ଓଡ଼ିଶାର ପ୍ରଥମ ମହିଳା ଉପନ୍ୟାସିକା କିଏ? ଉତ୍ତର ହେଲା କୁନ୍ତଳା କୁମାରୀ ସାବତ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ।